ଶେଷ ହେଲା ରଜ ପର୍ବ। ତିନି ଦିନ ଧରି ଉତ୍ସବ ମୁଖର ହୋଇଥିଲା ସାରା ରାଜ୍ୟ। ତେବେ ଘଟଗାଁ ବ୍ଲକ ଉପରଡିହା ଗ୍ରାମରେ ରଜ ପର୍ବ ପାଞ୍ଚ ଦିନ ଧରି ପାଳନ କରାଯାଏ। ଏହି ପର୍ବକୁ ନେଇ ଉତ୍ସବ ମୁଖର ହୋଇ ଉଠେ ଗାଁ। ରଜ ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଯାହାର ମଜା ନେଉଛନ୍ତି ସଭିଏଁ। ସରିଲା ରଜ, ପୁଣି ଅପେକ୍ଷା ଆର ବରଷକୁ। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମରେ ପ୍ରତ୍ୟେକ ବର୍ଷ ପାଞ୍ଚ ଦିନ ଧରି ରଜ ପର୍ବ ପାଳନ କରାଯାଏ। ପହିଲି ରଜରେ ପାରମ୍ପରିକ ନୀତିରେ ଗ୍ରାମଦେବତୀଙ୍କ ନିକଟରେ ପୂଜା ସହିତ ରଜବତୀଙ୍କୁ ଦୋଳି ପଡ଼ିବାକୁ ଆବାହନ କରାଯାଏ। ଏହାପରେ ଆରମ୍ଭ ହୋଇଥାଏ ରଜ ଉତ୍ସବ। ଏହି ଗାଁରେ ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କରାଯାଏ। ଭଳିକି ଭଳି ଦୋଳି ଖେଳ ସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି ପ୍ରତିଯୋଗୀ। ଏଥିସହିତ ପ୍ରତ୍ୟେକ ଦିନ ଦୋଳି ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଭଲ ଲାଗୁଛି, କ'ଣ ପାଇଁ ନା ଆମର ଭୁବନେଶ୍ୱରରେ ଏମିତି ରଜ କେବେ ଦେଖିନୁ ଆମେ। ସେଇଠି ଏଇଠି ସେମିତି ମାନୁଆଲି ଲୋକମାନେ ଝୁଲା ହରକା ଝୁଲଉଛନ୍ତି, ସେଇଠି ମେସିନ୍ ହରକାରୁ ଝୁଲା ହରକା ଲଗାନ୍ତି, ପୁଣି ଏଇଠି ସେମିତି ବହୁତ ମଜା କରନ୍ତି। ବହୁତ ଭଲ ଲାଗୁଛି, ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଖେଳକୁଦର ବି ପ୍ରୋଗ୍ରାମ ରହିଛି, ଆଉ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ଉପରଡିହାରେ ପାଳନ କରାଯାଉଥିବା ଏହି ରଜ ମିଳନ ଓ ଭାଇଚାରାର ବାର୍ତ୍ତା ଦେଇଥାଏ। ଯିଏ ଯେତେ ଦୂରରେ ଥିଲେ ବି ଧାଇଁ ଆସିଥାଏ ନିଜ ଗ୍ରାମକୁ ରଜ ଉତ୍ସବର ମଜା ନେବା ପାଇଁ। ରଜ ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଯାହାକୁ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୁଏ। ବହୁତ ଧୁମଧାମରେ ରଜ ପର୍ବ ପାଳନ କରାହେଉଛି। ଯେହେତୁ ଓଡ଼ିଶାର ପ୍ରଧାନ ପର୍ବ ରଜ ପର୍ବ କହିଲେ ଚଳେ, ତ ଏହି ପର୍ବରେ ବାହାରେ ଯେଉଁମାନେ ବି ଥାଆନ୍ତି ଗାଁକୁ ଫେରିଥାନ୍ତି, ଖୁସିରେ ପାଳନ କରିଥାନ୍ତି। ଏଇଟା ଏକ ଭାଇଚାରାର ପର୍ବ, ମା ଭଉଣୀମାନେ ସବୁ ଏକାଠି ହେଇକି ପର୍ବ ପାଳନ କରିଥାନ୍ତି। ମତେ ବି ବହୁତ ଖୁସି ଲାଗୁଛି ଏଠିକି ଆସି। ଆଉ ସବୁ ସାରା ଓଡ଼ିଶାରେ ରଜ ପର୍ବ ତିନି ଦିନ ପାଳନ କରୁଥିବା ଭିତରେ ଆମ ଉପରଡିହା ଗ୍ରାମରେ ଏହି ରଜ ପର୍ବକୁ ପାଞ୍ଚ ଦିନ ଧରି ପାଳନ କରାଯାଏ। ରଜ ଏକ ପର୍ବ ନୁହେଁ, ଆମେ ରଜ ଗୋଟେ ମହୋତ୍ସବ ରୂପେ ପାଳନ କରୁ। ଆମ ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଆମ ଭାଇଚାରାକୁ ବଢ଼ାଇବା ପାଇଁ ଏକ ଭାଇଚାରା ପର୍ବ। ଆଗାମୀ ଦିନରେ ଏହି ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକ କମିଟି ଚେଷ୍ଟା ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।